ଯଦି ଆପଣମାନଙ୍କ ପାଇଁ ମୋର ବଢ଼ିଆ ଭିଡ଼ିଓ ଆସିଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେମିତି ଗାଈ ଗୋବରରୁ ଆମେ ଆଳତି ଷ୍ଟାଣ୍ଡ ତିଆରି କରିଥିଲେ, ଆଜି ଆମେ ଦେଖିବା ଆଜ୍ଞା ଗାଈ ଗୋବରରୁ କେମିତି ଆମେ ଧୂପ ଷ୍ଟାଣ୍ଡ ଆଳତି ଷ୍ଟାଣ୍ଡ ଧୂପ ଷ୍ଟାଣ୍ଡ ମଧ୍ୟ ତିଆରି କରିପାରିବା ଆଉ ଧୂପ ମଧ୍ୟ ତିଆରି କରିପାରିବା। ଏବେ ଆସନ୍ତୁ ଦେଖିବା କିପରି ଗାଈ ଗୋବରରୁ ଆମେ ତିଆରି କରିବା ଏସବୁ ଜିନିଷ ଆମର ଗାଁ ଗହଳିରେ ରହୁଥିବା ଭାଇମାନଙ୍କ ପାଇଁ ବା ସହରରେ ଯେଉଁମାନେ ଗାଈ ଗାଈ ରଖୁଛନ୍ତି ସେମାନଙ୍କ ପାଇଁ ଏକ ଖୁସିଫଳ, ସେମାନଙ୍କ ପାଇଁ ଏକ ନୂଆ ଆଇଡ଼ିଆ, ଗୋଟେ ନୂଆ ଆଇଡ଼ିଆ ଖର୍ଚ୍ଚ କରି ସେମାନେ ବିଜନେସ୍ ରୂପେ କରିପାରିବେ। କାରଣ ଆମ ହିନ୍ଦୁ ଧର୍ମାବଲମ୍ବୀମାନେ ଗାଈର ମହାତ୍ମ୍ୟ ଜଣା ଅଛି, ସେମାନଙ୍କୁ ତାଙ୍କୁ କହିବା ଆବଶ୍ୟକ ନାହିଁ। ତ ଗାଈ ଗୋବର କେତେ ପବିତ୍ର, ସକାଳୁ ସକାଳୁ ଗାଁମାନଙ୍କରେ ମାଆମାନେ ଗୋବର ପାଣି ଛିଞ୍ଚିକି ବହୁତ ପବିତ୍ର କରିଥାନ୍ତି। ତେଣୁ ସେ ପବିତ୍ର ଜିନିଷରେ ଆମେ ନୂଆ ନୂଆ ଜିନିଷ ତିଆରି କରୁଛେ। ତ ଆପଣମାନଙ୍କୁ ଅନୁରୋଧ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା କି ଆମ ଭାରତବାସୀ ଗୋ ମାତାର ମହାତ୍ମ୍ୟ ବିଷୟରେ ଜାଣିପାରିବେ ଆଉ ନୂଆ ନୂଆ ଗୋବର ଜିନିଷ ମଧ୍ୟ ତିଆରି କରିପାରିବେ। ଆପଣମାନଙ୍କ ପାଇଁ ଏଭଳି ଭାବରେ ନୂଆ ନୂଆ ଆଇଡ଼ିଆ ଆସିବି। ତେବେ ଆସନ୍ତୁ ଦେଖିବା ଆଜି କିପରି ଆମେ ତିଆରି କରୁଛୁ। ଏବେ ଦେଖନ୍ତୁ ଆମେ ଗୋବରରୁ ତିଆରି କରିଛେ, ଇଏ ଦେଖୁଛନ୍ତି ଏ ଦୁଇଟି ଜିନିଷ ଆଧାରରେ କରିପାରିବା ଆମେ। ଏ ବର୍ତ୍ତମାନ କଞ୍ଚା ଅଛି, ଶୁଖି ନାହିଁ। ଏ ମଝିରେ ଆମେ ଆଳତି କର୍ପୂର ପକାଇ ପାରିବା, ଠାକୁରଙ୍କ ଆଗରେ ଆଳତି କରିପାରିବା। ଦେଖେଇବି ଶିଖିବା, ଶୁଖିଗଲା ପରେ ଆପଣମାନେ ଦେଖିବେ ଆଧାରରେ କେମିତି ଆମେ କରୁଛେ, ପ୍ରାକ୍ଟିକାଲ୍ କରି ଦେଖିବେ। ଏବଂ ଏ ଯେଉଁ ହୋଲ୍ ଆପଣମାନେ ଦେଖୁଛନ୍ତି, ସାତଟି ହୋଲ୍ ହୋଇଛି, ୟା ଦେହରେ ଆମେ ଧୂପକାଠି ପୁରେଇ ଧୂପ ମଧ୍ୟ ଆଳତି ଦେଇପାରିବା ଠାକୁରଙ୍କୁ। ବିଭିନ୍ନ ଡିଜାଇନ୍ର ଆମେ ତିଆରି କରିଛେ, ଦେଖନ୍ତୁ କଡ଼ ଏଇଟା ପୂର୍ବ ଭିଡ଼ିଓରେ ଆମେ ଦେଖାଇଥିଲେ, ଦେଖିପାରୁଥିବେ ଏଇଟା, ଜାଣିପାରୁଥିବେ ଏଇଟା କ'ଣଟା, ଏଇଟା ପ୍ଲାଷ୍ଟିକ୍ର ଖୋଳଟା ଯେଉଁଟାକି ଆମେ ଫିନାଇଲ୍ର ଉପର କଭର୍ଟା ତାକୁ ଆମେ ତଳପଟୁ କାଟି ଦେଇଛୁ। ଏବଂ ଏଇଟା ଗୋଟେ ଆମେ ତିଆରି କରିଛୁ, ଦେଖିପାରୁଥିବେ ଏଇଟା କ'ଣ, ଆମର ଯେଉଁ ବଲ୍ ବ୍ୟବହାର କରୁଛେ ଆମେ, ବଲ୍ର ହୋଲ୍ଡର୍, ଏ ହୋଲ୍ଡର୍କୁ ଆମେ ବ୍ୟବହାର କରୁଛେ ଏହାର ଥାକ ରୂପେ। ତ ୟା ଦେହରେ ଆମେ ଭର୍ତ୍ତି କରିଦେଲେ ଗୋବର, ମଝିରେ ପ୍ରେସ୍ କରି ଗୋଟେ ହୋଲ୍ କରିଦେଲେ, ଏଭଳି ପ୍ରେସ୍ କରିକିରି ଦେନ୍ ଆମେ ସାତଟି କୋଣା ଆଧାରରେ କରିଛେ, ଏହାକୁ ଆମେ ଓଲଟେଇ ଦେବା, ଓଲଟେଇ ଦେଇକି ଖରାରେ ଶୁଖାଇ ଦେବା, ତିନି ଚାରି ଦିନ ଭିତରେ ଏହା ଶୁଖିଯିବ। ଶୁଖିଗଲା ପରେ ଆମେ ଏହାକୁ ଦେଖନ୍ତୁ ଆଜ୍ଞା ହେଇଗଲା, ବଢ଼ିଆ ଦିଶୁଛେ ନା ଆଜ୍ଞା। ବିଭିନ୍ନ ଡିଜାଇନ୍ର ଆମେ ତିଆରି କରିଛେ, ଏ ଦୁଇଟି ଷ୍ଟାଣ୍ଡ ଆମେ ନେଇଛେ, ଆମେ ମନ ମୁତାବକ ବିଭିନ୍ନ ଡିଜାଇନ୍ର ଷ୍ଟାଣ୍ଡ ଆଜ୍ଞା। ଇଏ ବର୍ତ୍ତମାନ ଆମେ ଲମ୍ବା ଲମ୍ବା କେମିତି ତିଆରି କରିବା, ଧୂପଦାନୀ ଆଉ ଆଳତିଦାନୀ, ଆମେ ଗୋବରକୁ ଗୋଟେ ପାଉଡ଼ର ଡବାକୁ କାଟି ଗୋଟେ ଛାଞ୍ଚ କରିଦେଇଛେ, ସେଇ ଛାଞ୍ଚରେ ଗୋବରକୁ ଶୁଖିଲା ଟିକେ ଥିବ ତାକୁ ଭର୍ତ୍ତି କରି ଏଇଭଳି ଭାବରେ ଆସ୍ତେ ଆସ୍ତେ ତାକୁ ବାହାର କରିଥିଲେ। ଏ ଦେଖନ୍ତୁ ଆଜ୍ଞା ବାହାରିଲା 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 ଛାଞ୍ଚ ବଢ଼ିଆ ହେଲା ନା। ବର୍ତ୍ତମାନ ଆଙ୍ଗୁଠି ଦେଇ ତାକୁ ଆଳତି ରଖିବା ପାଇଁ ଏକ ଛାଞ୍ଚ ଆମେ ତିଆରି କରିଦେବା। ଏହାପରେ ଧୂପ ରଖିବା ପାଇଁ ଏଥିରେ ହୋଲ୍ ତିଆରି କରିଦେବା, ଯାହାଦ୍ୱାରା କି ଏଥିରେ ଧୂପ ମଧ୍ୟ ଆମେ ଦେଇପାରିବା। ଇଏ ହେଲା ଧର୍ତ ଏକ ଟୁଙ୍ଗ ଦୁଇ ଟୁଙ୍ଗ ତିନ ଟୁଙ୍ଗ ଚାର ଟୁଙ୍ଗ ପାଞ୍ଚ ଟୁଙ୍ଗ ଛଅ ଟୁଙ୍ଗ ସାତ, ଇଏ ହେଲା ସାତଟା ଧୂପ ଆମେ ଏଥିରେ ଦେଇପାରିବା।
मझीरे कर्पूर आलती कर्पूर आम ढाली पार जहाद्वारा कि आम उभय आलती आूप एपरिया आजा या सुखीगला देखा केमती हूँ निया लगे करी।